ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ସରକାରୀ ଦଳ ପାତର ଅନ୍ତର କରିଥିବା କହିଛି ବିଜେପି। ସ୍ୱାୟତ୍ତ ଶାସନ ଦିବସ ପାଳିବାକୁ ନେଇ ଶାସକ ଦଳର ନୀତିକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ବିଜେପି। ସେପଟେ ଜିଲ୍ଲା ପ୍ରଶାସନର ସଚ୍ଚୋଟତା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ତେବେ ସାଧାରଣତଃ ସ୍ୱାୟତ୍ତ ଶାସନ ଦିବସ ଭଳି କାର୍ଯ୍ୟକ୍ରମମାନଙ୍କରେ ଜିଲ୍ଲାର ବହୁ ବୁଦ୍ଧିଜୀବୀଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆମନ୍ତ୍ରଣ କରାଯାଇଥାଏ। ତେବେ ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକ ନିର୍ଦ୍ଦିଷ୍ଟ ଦଳର ନେତୃବୃନ୍ଦମାନଙ୍କୁ ଆମନ୍ତ୍ରଣ କରିଛି, ଯାହାକୁ ବିରୋଧ କରି ଗଞ୍ଜାମ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଏହାର ପ୍ରତିବାଦ କରାଯାଇଛି। ସେପଟେ ଜଣେ ପୂର୍ବତନ ବିଧାୟକଙ୍କୁ ବାରମ୍ବାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବାକୁ ନେଇ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଜିଲ୍ଲା ତଥା ସହରର ବିଭିନ୍ନ ସମସ୍ୟାର ସମାଧାନ କଥା କେବଳ କାଗଜ କଲମରେ ସୀମିତ ଥିବା କହିଛନ୍ତି ଜିଲ୍ଲା ବିଜେପି ସଭାପତି କାର୍ଣ୍ଣଚରଣ ପତି। ଦେଖନ୍ତୁ, ଗତ ଦୁଇ ଦିନ ତଳେ ପରଦିନ ସ୍ୱାୟତ୍ତ ଶାସନ ଦିବସ ହେଲା। 500,000 ଲୋକଙ୍କୁ ନେଇକି ବ୍ରହ୍ମପୁର ସହର ମହାନଗର ନିଗମ ପରିଣତ ହେଲା। ବହୁ ଅସୁବିଧା ସୁବିଧା ଅଛି। ଆଜି ଛୋଟିଆ ବର୍ଷାଟିଏ ହେଲେ ମଧ୍ୟ ମାନେ ହ୍ରଦର ସୃଷ୍ଟି ଭ୍ରମ ସୃଷ୍ଟି କରୁଛି ବ୍ରହ୍ମପୁର ସହର। ସେହି ସମୟରେ ନିର୍ବାଚନ ଯେଉଁ ପ୍ରତିନିଧିମାନେ ଥିଲେ, ବ୍ରହ୍ମପୁର ମ୍ୟୁନିସିପାଲିଟି ଡିଜଲ୍ଭ ହୋଇକି ଦୀର୍ଘ ଦିନ ଅକ୍ଟୋବର ମାସରୁ ଡିଜଲ୍ଭ ହେଲାଣି। ଆଜି ପର୍ଯ୍ୟନ୍ତ ପ୍ରାୟ 8 ମାସ ହେଲା, 8-10 ମାସ ହେଲାଣି। ପ୍ରଶାସନିକ ଅଧିକାରୀ ଜଣେ IAS ଅଫିସର ଅଛନ୍ତି, କିନ୍ତୁ ଜଣେ IAS ଅଫିସର ଥାଇ ଯେତେବେଳେ ଯେଉଁ ଫଙ୍କସନ୍ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁମାନେ ଶାସନରେ ଅଛନ୍ତି ତାଙ୍କୁ ଧରିକି ଯେଉଁ ମାନେ ଇଏ ଫଙ୍କସନ୍ ଗୁଡ଼ିକ କରୁଛନ୍ତି, ଅନ୍ୟ କୌଣସି ରାଜନୈତିକ ଦଳକୁ ହଉ କି ବୁଦ୍ଧିଜୀବୀକୁ ଡାକୁନାହାନ୍ତି, ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଦୁଃଖ ଦେଇଛି। ବ୍ରହ୍ମପୁର ଭଳି ସହରରେ ନାନାଦି ସମସ୍ୟା ପିଛା ଛାଡ଼ୁନି। ସରକାରୀ ଦଳ ନିଜ କଳର ଦୁରୁପଯୋଗ କରି ଜିଲ୍ଲାରେ ଦୁର୍ନୀତିକୁ ପ୍ରଶୟ ଦେଉଛି ବୋଲି ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। ତେବେ ଏଭଳି ଉତ୍ସବଗୁଡ଼ିକରେ ଜିଲ୍ଲାର ବୁଦ୍ଧିଜୀବୀ ଓ ବିରୋଧୀ ଦଳର ନେତୃବୃନ୍ଦଙ୍କୁ ନିମନ୍ତ୍ରଣ କରିବାକୁ ବିଜେପି ପକ୍ଷରୁ ଦାବି ହୋଇଛି। ଆଜି IAS ଅଫିସର ଏ ପ୍ରକାର ଭେଦଭାବ କରିବେ ଏ ଆଶା ଆମ ପାଖରେ ନଥିଲା। ନିଶ୍ଚିତ ଭାବେ ଆମେ ୟାଦ୍ୱାରା ଚେତାବନୀ ଦେଉଛୁ ଯେ ଏଥିରୁ ସୁଧରନ୍ତୁ। ସମସ୍ତ ରାଜନୈତିକ ଦଳକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଜି ଦେଖନ୍ତୁ, ରାମଲିଙ୍ଗମ ବନ୍ଧ ଦୁର୍ନୀତିରେ ଉପଟୁପ ହେଉଛି, ବ୍ୟାପକ ନିମ୍ନମାନର କାମ ହେଉଛି। CTBT ଯେଉଁଟାକି ଆମର କମନ୍ ଟଏଲେଟ୍, ପବ୍ଲିକ ଟଏଲେଟ୍, ଆଜି ଚାବି ପଡ଼ିଲାନି କୋଟି କୋଟି ଟଙ୍କା ବ୍ୟୟରେ। ଆଜି ସଫେଇ କାର୍ଯ୍ୟକ୍ରମ ବୋଲିକି ଯେଉଁ ପ୍ରାଇଭେଟ୍ ଲୋକଙ୍କୁ ହାତକୁ ଟେକି ଦେଇଛନ୍ତି, ଆଜି ତାର ଅବସ୍ଥା ନ କହିଲେ ଭଲ। ଆଜି ଦେଖନ୍ତୁ, ଆପଣଙ୍କର ଯୋଉ ରାଜୀବ ଆବାସ ଯୋଜନାରେ ଘର ହେଇଛି, ସେ ଘର ଗୁଡାକ ଲୋକେ ରହିବା ଯୋଗ୍ୟ ନୁହଁ। ଏ ସବୁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ ସେ ସ୍ୱାୟତ୍ତ ଶାସନ ଦିବସ ଭଳି କିଛି ନିର୍ଦ୍ଦିଷ୍ଟ ଗୋଟିଏ ଦଳର ଯୋଉ ରାଜନୈତିକ ଦଳ ଆଜି ଓଡ଼ିଶାରେ ଶାସନ କରୁଛି ତାଙ୍କୁ ନେଇକି ସେମାନଙ୍କୁ ହିଁ ଡାକି ଯୋଉ ସବୁ ଉତ୍ସବ ମନାଉଛନ୍ତି, ଏଥିରୁ ଅନ୍ତତ ଜଣେ IAS ଅଫିସରଙ୍କ ପାଇଁ ଶୋଭନୀୟ ନୁହଁ। ତୁରନ୍ତ ଏଥିରୁ କ୍ଷାନ୍ତ ହୁଅନ୍ତୁ। ସେ ସମସ୍ତଙ୍କୁ ବୁଦ୍ଧିଜୀବୀ ସବୁ ଦଳର ନେତାଙ୍କୁ ନେଇକି ଆଗାମୀ ଦିନରେ ଯେକୌଣସି ମ୍ୟୁନିସିପାଲିଟିର ଅସୁବିଧା ଅଛି, ସୁବିଧା ଅଛି, ତାକୁ ଯଦି ଅନ୍ତତଃ ଆଗକୁ ନେବାକୁ ଚେଷ୍ଟା କରିବେ, ଲୋକେ ସ୍ୱାଗତ କରିବେ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକି ଗୋଟିଏ ଏକପାଖିଆ ହେଇକି କାମ କଲେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଆନ୍ଦୋଳନ କରିବ। ସେପଟେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତି ଓ ଶାସକ ଦଳର ଦୁର୍ନୀତିର ପର୍ଦ୍ଦାଫାସ କରିବାକୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଗଞ୍ଜାମ ଜିଲ୍ଲା ବିଜେପି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।